ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ଆଣିଛି ଏକ ସୁନ୍ଦର କଥାଟି, ଆସନ୍ତୁ ଶୁଣିବା। ଗୁରୁ ରମାନନ୍ଦଙ୍କ ଉପଦେଶ। ଏମିତି ଅନେକ ଗୁରୁକୁଳ ଆଶ୍ରମ ମଧ୍ୟରେ ଗୁରୁ ରମାନନ୍ଦଙ୍କର ଗୋଟିଏ ଆଶ୍ରମ ଥିଲା। ସେ ଆଶ୍ରମର ଚତୁଃପାର୍ଶ୍ୱରେ ଅନୁପମ ପରିବେଶ। ବିଶାଳ ବୃକ୍ଷ ସବୁ ସୁସ୍ୱାଦ ଫଳରେ ପରିପୂର୍ଣ୍ଣ। ବଗିଚାଟି ରଙ୍ଗ ବେରଙ୍ଗର ସୁଗନ୍ଧିତ ପୁଷ୍ପରାଜିରେ ପରିଶୋଭିତ। ପୁନଶ୍ଚ ତାଙ୍କ ଆଶ୍ରମ ନିକଟରେ ଏକ ସୁବିସ୍ତୀର୍ଣ୍ଣ ସ୍ୱଚ୍ଛ ନୀରଯୁକ୍ତ ପୁଷ୍କରିଣୀ। ଏସବୁ ସତ୍ତ୍ୱେ ଗୁରୁ ରମାନନ୍ଦଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲା। ସେ ଥିଲେ ମୃଦୁଭାଷୀ, ଶାନ୍ତ ଓ ସରଳ ଏବଂ ବିଦ୍ୱାନ। ସେଥିସକାଶେ ତାଙ୍କର ସୁଖ୍ୟାତି ସୁଗନ୍ଧିତ ପୁଷ୍ପ ସମ ଚାରିଆଡ଼ୁ ବ୍ୟାପି ଯାଇଥିଲା। ତେଣୁ ସେ ଆଶ୍ରମକୁ ପାଠ ପଢ଼ିବା ପାଇଁ ସବୁ ଶ୍ରେଣୀର ଛାତ୍ରମାନେ ଆସି ସେହି ପହଞ୍ଚୁଥିଲେ। ସେଥିରେ ଧନୀ ଦରିଦ୍ର, ଜାତି ଅଜାତିର କୌଣସି ବାଛବିଚାର ନ ଥିଲା। ମାତ୍ର ଗୁରୁଦେବ ଛାତ୍ର ଗ୍ରହଣ କରିବା ପୂର୍ବରୁ ଅନୁରାଗୀ ପିତାମାତାଙ୍କୁ ଦେଖୁଥିଲେ। ପିତାମାତା ବିନୟୀ, ସହଜ ସରଳ ତଥା ଆଧ୍ୟାତ୍ମିକ ଅନୁରାଗୀ ହୋଇନଥିଲେ ତାଙ୍କ ସନ୍ତାନମାନଙ୍କୁ ଶିକ୍ଷା ଦେବା ପାଇଁ ଗୁରୁଦେବ କଦାପି ରାଜି ହେଉନଥିଲେ। ଗୁରୁ ରାମାନନ୍ଦଙ୍କ ଆଶ୍ରମ ସବୁ ଛାତ୍ରଙ୍କୁ ସମାନ ଦୃଷ୍ଟିରେ ଦେଖି ଆସୁଥିଲେ। ଏମିତି ଛାତ୍ରମାନଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ବିନୟୀ ଛାତ୍ର ଥିଲେ। ଗୁରୁଦେବଙ୍କ କାର୍ଯ୍ୟରେ ଆକର୍ଷିତ ହୋଇ ସେହି ଛାତ୍ର ଦିନେ ଗୁରୁଦେବଙ୍କ ପାଖକୁ ଯାଇ କହିଲା, "ଗୁରୁଦେବ, ମୋତେ ଦୟାକରି ଜଣେ ଉତ୍ତମ ନାଗରିକ କରିଦିଅନ୍ତୁ। ମୁଁ ଯଦି ଆପଣଙ୍କ ପରେ ଜଣେ ବଡ଼ ମଣିଷ ହୋଇପାରେ, ତେବେ ମୋର ଜୀବନ ଧନ୍ୟ ହୋଇଯିବ। ଏଣୁ ଆପଣ ମୋ ପ୍ରତି ଟିକିଏ ଦୟା କରନ୍ତୁ।" ଏକଥା ଶୁଣି ଗୁରୁଦେବ କହିଲେ, "ବତ୍ସ, ମୁଁ ବର୍ତ୍ତମାନ ବହୁ ବ୍ୟସ୍ତରେ ଅଛି। ତୁମେ ସନ୍ଧ୍ୟା ସମୟରେ ଏଠାକୁ ଆସ। ତୁମ ବିଷୟରେ କ'ଣ ସବୁ କରାଯାଇପାରିବ, ତାହା ଆମେ ବିଚାର କରିବା।" ସନ୍ଧ୍ୟା ହେବାରୁ ଗୁରୁ ରମାନନ୍ଦ ଆପଣାର ଅତି ପ୍ରିୟ ଶିଷ୍ୟ ପାଖକୁ ଡକାଇ ନେଲେ। ଏକାନ୍ତରେ କଥାବାର୍ତ୍ତା କରିବା ପାଇଁ ଗୁରୁଦେବ କ୍ରମେ ବଗିଚାରେ ଗୋଟିଏ ନିଭୃତ ସ୍ଥାନ ଆଡ଼କୁ ଆଗେଇ ଚାଲିଲେ। ବସନ୍ତ ଋତୁର ମୃଦୁମନ୍ଦ ମଳୟର ହିଲ୍ଲୋଳରେ ଗଛର ପତ୍ରଗୁଡ଼ିକ ଆନ୍ଦୋଳିତ ହୋଇ ଚାଲିଥାଏ। ସନ୍ଧ୍ୟାର ଆକାଶରେ ମିଟିମିଟି କରି ଏମାନଙ୍କୁ ଅନେଇଥାନ୍ତି ତାରାଗୁଡ଼ିକ। ଅନେକ ପୂର୍ଣ୍ଣାଙ୍ଗ ଚନ୍ଦ୍ରମାର ମୁଖମଣ୍ଡଳ ତ ଆଗନ୍ତୁକ ପୂର୍ଣ୍ଣିମା ତିଥିର ସୂଚନା ଦେଉଥିଲା। ସନ୍ଧ୍ୟାର ତୋଫାନ ସାଙ୍ଗକୁ ସୁଲୁସୁଲିଆ ପବନ ବେଶ୍ ଆନନ୍ଦ ଆଣି ଦେଉଥିଲା। ଏମିତି ଏକ ସୁନ୍ଦର ପରିବେଶ ଭିତରେ ଗୁରୁଦେବ ଯାଇ ପହଞ୍ଚିଲେ ଗୋଟାଏ ଛୋଟ ବୃକ୍ଷ ନିକଟରେ। ଏହି ବୃକ୍ଷଟିରେ ସୁଗନ୍ଧିତ ଫୁଲ ଫୁଟି ତା'ର ସୁଗନ୍ଧ ଚତୁର୍ଦ୍ଦିଗକୁ ବିତରଣ କରୁଥିଲା। ଗୁରୁଦେବ ସେହି ବୃକ୍ଷଟିକୁ ଭଲ ଭାବରେ ଦେଖିବା ପାଇଁ ଆଙ୍ଗୁଳି ନିର୍ଦ୍ଦେଶ କଲେ। ପୁଣି ତା'ର ଅନତିଦୂରରେ ଥିବା ଗୋଟିଏ ବିଶାଳ ଆମ୍ବଗଛକୁ ମଧ୍ୟ ଲକ୍ଷ୍ୟ କରିବାକୁ କହିଲେ। ପୁନର୍ବାର ସେହି ଦୁଇଟି ବୃକ୍ଷକୁ ଲକ୍ଷ୍ୟ କରିବାକୁ କହିଲେ। ଏହାପରେ ସେ ଉଭୟ ବୃକ୍ଷ ସମ୍ବନ୍ଧରେ ବିଶ୍ଳେଷଣ କରିବାକୁ ଯାଇ କହିଲେ, "ଗୋଟିଏ ସୁଗନ୍ଧିତ ଅଥଚ ଛୋଟ ବୃକ୍ଷ ଏବଂ ଅନ୍ୟଟି ବୃହତ୍କାୟ ମାତ୍ର ସୁଗନ୍ଧିତ ଫୁଲ ପରିବର୍ତ୍ତେ ରସାଳ ଫଳପୂର୍ଣ୍ଣ ବୃକ୍ଷ। ମୁଁ ତ ବର୍ଷ ତମାମ ଏହି ଆଶ୍ରମରେ ହିଁ ରହିଥାଏ। ବଗିଚାରେ ଥିବା ସମସ୍ତ ବୃକ୍ଷର ଯତ୍ନ ନିଏ। ସେଥିରେ ପାଣି ଦିଏ, ଖତ ପିଡ଼ିଆ ଦିଏ। ଏହାଦ୍ୱାରା ସେ ଯତ୍ନ ପାଇ ବଡ଼ ହୋଇଛି। ଫୁଲ ଫଳ ଉଭୟ କ୍ଷେତ୍ରରେ ସେମାନେ ଆଜି ପାରଙ୍ଗମ ହୋଇ ଯାଇଛନ୍ତି। ମୁଁ ସମସ୍ତଙ୍କୁ ପ୍ରାଣଭରି ଭଲପାଏ, ଏକଥା ତୁମେ ବି ଭଲଭାବେ ଜାଣିଛ। କିନ୍ତୁ କୌଣସି ବୃକ୍ଷ ଛୋଟ କିମ୍ବା ବଡ଼ ବୃକ୍ଷ ହେବା ପାଇଁ ମୋ ପାଖରେ କେବେ ବି ଅଳି କରି ନାହାନ୍ତି କିମ୍ବା ଅନ୍ୟ ସହ ତୁଳନା ମଧ୍ୟ କରିନାହାନ୍ତି। ଅତଏବ ଏବେ ତୁମ ପ୍ରଶ୍ନର ଉତ୍ତର ତୁମରି ପାଖରେ। ଅର୍ଥାତ୍ ପ୍ରଥମେ ତୁମେ ନିଜକୁ ଚିହ୍ନିବାକୁ ଚେଷ୍ଟା କର। କୌଣସି ଅବାନ୍ତର ଇଚ୍ଛାରୁ ବିରତ ହୁଅ ନାହିଁ।" ଏହି କଥା ପଦକରୁ ସେ ଛାତ୍ର ଜଣକ ସବୁକଥା ଠିକ୍ ଠାକ୍ ବୁଝିପାରିଲେ। ତା'ପରେ ସେ କହିଲେ, "ଗୁରୁଦେବ, ଏବେ ମୁଁ ସବୁକଥା ଜାଣିପାରୁଛି। ଏବେ ମୁଁ ନିଜକୁ ନିଜ ଭଳି ଦେଖିବାକୁ ଚେଷ୍ଟା କରିବି।" ଏହା ଶୁଣି ଗୁରୁଦେବ କହିଲେ, "ପ୍ରତ୍ୟେକ ବ୍ୟକ୍ତି କେବଳ ନିଜସ୍ୱ ଗୁଣରେ ହିଁ ମହୀୟାନ୍ ହୋଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ଏକ ସ୍ୱତନ୍ତ୍ରତା ରହିଛି। ଆଉ ଏହି ସ୍ୱାତନ୍ତ୍ର୍ୟ ହିଁ ବ୍ୟକ୍ତିର ବୈଶିଷ୍ଟ୍ୟ। ଅତଏବ ଅନ୍ୟକୁ ଅନୁକରଣ ନ କରି ନିଜକୁ ଶ୍ରେଷ୍ଠତର କରିପାରିଲେ ତହିଁରେ ଜୀବନର ସାର୍ଥକତା ମିଳିଥାଏ। ଅବଶ୍ୟ ଏହାର ଅର୍ଥ ନୁହେଁ ଯେ ନିଜକୁ ଉଚ୍ଚ ଆକାଂକ୍ଷା ପୋଷଣରୁ ବିରତ କରିବା। ତେଣୁ ନିଜ ନିଜସ୍ୱ ପଥରେ ଗତି କରି ଉନ୍ନତିର ପଥ ଦେଖିବା ହିଁ ଉତ୍କର୍ଷର ପ୍ରତୀକ।"